ନମସ୍ତେ, ମୁଁ ମିନୁଚନ୍ଦ୍ର ମଣ୍ଡଳ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସାଦରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ସୌରଜଗତ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିବା। ସୂର୍ଯ୍ୟ ଏବଂ ତାର ଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ଓ ଉଲ୍କାମାନଙ୍କୁ ନେଇ ସୌରଜଗତ ଗଠିତ। ସୌରଜଗତର ସବୁଠାରେ ସୂର୍ଯ୍ୟର ମହାକର୍ଷଣ ବଳ ବା ଶକ୍ତି କାର୍ଯ୍ୟ କରିଥାଏ। ସମେକନ, ଫ୍ୟୁଜନ୍, ପରିତାପ, ନ୍ୟୁକ୍ଲିୟ ପ୍ରକ୍ରିୟା ଦ୍ୱାରା ସୂର୍ଯ୍ୟ ମଧ୍ୟରେ ଅତି ଉଚ୍ଚ ତାପମାତ୍ରାରେ ସର୍ବଦା ହାଇଡ୍ରୋଜେନ୍ ବା ଉଦ୍ଜାନ ପରମାଣୁଗୁଡ଼ିକ ହିଲିୟମରେ ପରିବର୍ତ୍ତିତ ହୋଇ ଶକ୍ତି ଉତ୍ପନ୍ନ ହେତୁ ସୂର୍ଯ୍ୟର ଚାରିଆଡ଼େ ଏତେ ଶକ୍ତି ଯୋଗାଇଥାଏ। ସୂର୍ଯ୍ୟର ଭିତର ଅଂଶରେ ଅନ୍ତଃସ୍ଥଳ, ଆଚ୍ଛାଦନ ଓ ବିକିରଣ ବଳ ରହିଅଛି। ସୂର୍ଯ୍ୟଙ୍କର ବାହ୍ୟସ୍ତରକୁ ଯଥାକ୍ରମେ ଆଲୋକମଣ୍ଡଳ, ପ୍ରତ୍ୟବାବର୍ତ୍ତୀ ସ୍ତର, ବରୁଣମଣ୍ଡଳ ଓ କିରୀଟମଣ୍ଡଳ ଭାବେ ଚାରି ଭାଗରେ ବିଭକ୍ତ କରାଯାଇଅଛି। ସୌର ପବନ ଚାର୍ଜଯୁକ୍ତ କଣିକାର ଏକ ସ୍ରୋତ। ଏହା ପୃଥିବୀର ପବନ ସହ ମିଶି ସୌର ଜ୍ୟୋତି ସୃଷ୍ଟି କରିଥାଏ। ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ସୂର୍ଯ୍ୟର ଆଲୋକ ମଣ୍ଡଳରେ ସୌର କଳଙ୍କ ଦେଖାଯାଏ। ସୌରପୃଷ୍ଠର ଅନ୍ୟ ସ୍ଥାନ ଅପେକ୍ଷା ଆଲୋକମଣ୍ଡଳରେ ଦେଖାଯାଉଥିବା ସୌର କଳଙ୍କ ସ୍ଥାନରେ ତାପମାତ୍ରା କମ୍ ଅଟେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟେ, କାରଣ ସୂର୍ଯ୍ୟ ଯୋଗୁଁ ଜୀବଜଗତ ସୃଷ୍ଟି ହୋଇଅଛି। ସୂର୍ଯ୍ୟଠାରୁ ପୃଥିବୀ ପୃଷ୍ଠକୁ ଆଲୋକ ଓ ତାପ ଆସିବା ପାଇଁ 8 ମିନିଟ୍ ସମୟ ଲାଗେ।